ଙ୍କୁ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଜଣାଇବି, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଜିଲ୍ଲା ପ୍ରଶାସନ, କୋରାପୁଟ ତରଫରୁ ଆସିଥିବା ଗୋଟିଏ ନିଯୁକ୍ତି ମେଳା ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ନିଯୁକ୍ତି ମେଳାଟି ହେଉଛି କ'ଣ, କୋରାପୁଟ ପ୍ରଶାସନ ଦ୍ୱାରା କରାଯାଇଛି। ତାରିଖ ରହିଛି ଯାହାକି 18/5/2022, ତାରିଖ ବୁଧବାର। ସ୍ଥାନ ହେଉଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, କୋରାପୁଟ। ସମୟ ହେଉଛି ସକାଳ 8ଟାରୁ ଦିନ 1। ଆପଣମାନେ ଏହି ସମୟରେ ଯାଇ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ ଦେଇ ରିପୋର୍ଟିଂ କରି ଚାକିରି ପାଇଁ ଭାଗ ନେଇପାରିବେ। ତଳେ ଏହାର ଗୋଟେ ଟେବୁଲ୍ ଦେଇଛି, ସେ ଟେବୁଲ୍ ଉପରକୁ ଯିବା। ପାର୍ଟିସିପେଟିଂ ଏମ୍ପ୍ଲୟି, ପାର୍ଟିସିପେଟିଂ ଏମ୍ପ୍ଲୟି ପାଇଁ ଆପଣମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କ'ଣ ଆବଶ୍ୟକ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ପ୍ରଥମ ରହିଛି ସିରିଏଲ୍ ନମ୍ବର, ତାପରେ ନେମ୍ ଅଫ୍ ଏମ୍ପ୍ଲୟର, କେଉଁ କମ୍ପାନୀ ଆପଣଙ୍କୁ ନିଯୁକ୍ତି ଦେବ, ପୋଷ୍ଟ ଓ ଡେଜିଗ୍ନେସନ୍, କେଉଁ ଚାକିରି ଆପଣଙ୍କୁ ନିଯୁକ୍ତି ହେବେ, କ୍ୱାଲିଫିକେସନ୍, ଆପଣଙ୍କ ଯୋଗ୍ୟତା କ'ଣ ହେବା ଆବଶ୍ୟକ ଓ ନମ୍ବର ଅଫ୍ ଭ୍ୟାକେନ୍ସି, ଆପଣ କେତୋଟି ଭ୍ୟାକେନ୍ସି ଅଛି ଚାକିରି କରିବା ପାଇଁ, ସାଲାରୀ, ଆପଣଙ୍କ ମନ୍ଥଲି ରେମୁନେରେସନ୍ ବାବଦରେ ବା ମନ୍ଥଲି ଦରମା କେତେ ମିଳିବ ଓ ଜବ୍ ଲୋକେସନ୍, କେଉଁ ସ୍ଥାନରେ ଆପଣ ଚାକିରି ପାଇବେ। ପ୍ରଥମଟି ହେଉଛି କୁଇସ୍ କ୍ରପ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆସିଷ୍ଟାଣ୍ଟ ପିକର। କ୍ୱାଲିଫିକେସନ୍ ହେଉଛି 10th, number vacancy ହେଉଛି 70 ଓ ଦରମା ହେଉଛି ଆପଣଙ୍କ 12,000ରୁ 14,000 ଭିତରେ ମିଳିବ। ଜବ୍ ଲୋକେସନ୍ ହେଉଛି ହାଇଦ୍ରାବାଦ। ତାର ଗୋଟିଏ ଆଉ ଗୋଟେ ହେଉଛି ମୋବାଇଲ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କ ଯୋଗ୍ୟତା ହେଉଛି 10th, +2, +3, ITI ଯାହା ଥିଲେ ହେଇପାରିବ ଓ ନମ୍ବର ଭ୍ୟାକେନ୍ସି ହେଉଛି 80ଟା। ଦରମା ମିଳିବ ଆପଣଙ୍କୁ 11,000ରୁ 15,000 ମଧ୍ୟରେ। ଆପଣଙ୍କ ଚାକିରି ବା ଜବ୍ ଲୋକେସନ୍ ହେଉଛି ନୋଇଡ଼ା ସେକ୍ଟର 19। ଦ୍ୱିତୀୟଟି ରହୁଛି ଲଙ୍କେଶ୍ୱରୀ ମୋଟର ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ସେଲ୍ ଏକ୍ଜିକ୍ୟୁଟିଭ୍ ହେଉଛି ତା'ର ଡେଜିଗ୍ନେସନ୍ ବା ଚାକିରି ପଦବୀ। କ୍ୱାଲିଫିକେସନ୍ ହେଉଛି 12th କିମ୍ବା ଏବଭ୍, +2 ପଢ଼ିଥିବେ କି ଆଉ ଅଧିକା ପଢ଼ିଥିବେ। ଭ୍ୟାକେନ୍ସି ହେଉଛି ପାଞ୍ଚଟି, ଦରମା ହେଉଛି 8,000 10,000 ଓ ଜବ୍ ଲୋକେସନ୍ ହେଉଛି ଜୟପୁର, କୋରାପୁଟ। ତୃତୀୟଟି ରହିଲା ମାରୁତି ବ୍ରିକ୍ସ ପ୍ରାଇଭେଟ୍ ଲିମିଟେଡ଼୍, ସୁପରଭାଇଜର ପଦବୀ। ମୋଟ ପଦବୀ ସଂଖ୍ୟା, କ୍ୱାଲିଫିକେସନ୍ ହେଉଛି 12th and above. Total ପଦବୀ ସଂଖ୍ୟା ହେଉଛି ଚାରୋଟି, ଦରମା ହେଉଛି 10,000 ଟଙ୍କା ଓ ଚାକିରିର ଲୋକେସନ୍ ରହିବ ଲକ୍ଷ୍ମୀପୁର, କୋରାପୁଟ। ଚତୁର୍ଥଟି ରହିଲା ଆପଣଙ୍କ ଭାରତ ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ଲିମିଟେଡ଼୍ ତରଫରୁ ଫିଲ୍ଡ ଆସିଷ୍ଟାଣ୍ଟ, +2 ଆଣ୍ଡ ଏବଭ୍ ପଢ଼ିଥିବା ଆବଶ୍ୟକ। ମୋଟ ପଦବୀ ସଂଖ୍ୟା 30, ଦରମା ହେଉଛି 6,400ରୁ 10,800 ଭିତରେ। କୋରାପୁଟ ଓ ନବରଙ୍ଗପୁରରେ ଚାକିରି ମିଳିବ। ପଞ୍ଚମଟି ହେଉଛି ସି ସିକ୍ୟୁରିଟି ଗାର୍ଡ଼, 10th pass ହେଇଥିବା ଆବଶ୍ୟକ। ମୋଟ ପଦବୀ ସଂଖ୍ୟା 100, ଦରମା ହେଉଛି 12,000ରୁ 15,000 ଓ ଆପଣଙ୍କ ଛଅ ନମ୍ବରଟି ହେଉଛି I F F Samanta finance limited ତରଫରୁ କଷ୍ଟମର ରିଲେସନସିପ୍ ଅଫିସର ବା ସି ଆର୍ ଓ। କ୍ୱାଲିଫିକେସନ୍ ହେଉଛି 12th କିମ୍ବା I T I ପଢ଼ିଥିବେ। ମୋଟ ପଦବୀ ସଂଖ୍ୟା ହେଉଛି 30, ଦରମା ମିଳିବ 9,500 ଓ ଚାକିରି ଲୋକେସନ୍ ହେଉଛି ଆପଣଙ୍କ ଅଲ୍ ଓଭର୍ ଓଡ଼ିଶା। ସପ୍ତମଟି ରହିଲା କିରିନ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ସେଲ୍ସମ୍ୟାନ୍ ପଦବୀ। କ୍ୱାଲିଫିକେସନ୍ ହେଉଛି ଦଶମ କିମ୍ବା ଉର୍ଦ୍ଧ୍ୱ ପଢ଼ିଥିବା ଆବଶ୍ୟକ। ମୋଟ ପଦବୀ ସଂଖ୍ୟା ପାଞ୍ଚ, ଦରମା ମିଳିବ ଆପଣଙ୍କୁ 10,000 ଟଙ୍କା। ଚାକିରି ରହିବ ଆପଣଙ୍କର କୋରାପୁଟରେ। ତା ତଳକୁ ରହିଲା କୋରାପୁଟ ଅଟୋମୋବାଇଲ୍ ଲିମିଟେଡ଼୍ ତରଫରୁ ଟେକ୍ନିସିଆନ୍, 10th କିମ୍ବା I T I ପଢ଼ିଥିବା ଆବଶ୍ୟକ। ଟୋଟାଲ୍ ପଦବୀ ସଂଖ୍ୟା ଚାରି ଓ ଆପଣଙ୍କ ମନ୍ଥଲି ରେମୁନେରେସନ୍ 4,000 7,000 ପାଖରେ ମିଳିବ। ଜୟପୁର, କଟକ, ଜୟପୁର, କୋରାପୁଟରେ ଆପଣଙ୍କ ଚାକିରି ରହିବ। ଜୟପୁର, କୋରାପୁଟରେ ଆପଣ ଚାକିରି ରହିବ। ତା ତଳକୁ ରହିଲା ଆପଣଙ୍କୁ ଆବଶ୍ୟକ ପ୍ରମାଣପତ୍ର। ଆପଣମାନେ ଆପଣଙ୍କ ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ର କପି, ଶିକ୍ଷା ଯୋଗ୍ୟତାର ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଓ ଆପଣଙ୍କ ରିଜ୍ୟୁମ୍। ଆପଣଙ୍କ ଯଦି ରିଜ୍ୟୁମ୍ ନଥିବ, ବାୟୋଡାଟା ଫର୍ମ ଫିଲ୍ଅପ୍ କରି ନେଇପାରିବେ, ନେଇ ଦେଇପାରିବେ ଓ ଯଦି ଆପଣଙ୍କୁ କୌଣସି କ୍ୟୁରି ଥାଏ ବା କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ ଏଇ ଯୋଗାଯୋଗ ନମ୍ବରକୁ କଲ୍ କରିବେ। ଏଇ ଯେଉଁ ଯୋଗାଯୋଗ ନମ୍ବର ଅଛି, ଏଇ ନମ୍ବରକୁ କଲ୍ କରିବେ, ଯାହାକି ଆପଣଙ୍କ ଯେଉଁ କୌଣସି କ୍ୱେଶ୍ଚିନ୍ ଥିଲେ ତାକୁ ବୁଝିପାରିବେ। ବିନା ମାସ୍କରେ ନିଯୁକ୍ତି ମେଳାକୁ ପ୍ରବେଶ ନିଷେଧ। ଯେହେତୁ ଆପଣ କୋଭିଡ଼ ମହାମାରୀ ଚାଲିଯାଇଥିଲେ ବି କିଛି କିଛି କୋଭିଡ଼ର ପ୍ରଭାବ ଅଛି, ତେଣୁ ଆପଣମାନେ ବିନା ମାସ୍କରେ ଏହି ମେଳାକୁ ଯାଆନ୍ତୁ ନାହିଁ, ଯେହେତୁ ଏଇଟା ଗୋଟେ ନିଯୁକ୍ତି ମେଳା ଓ ଏହା ବହୁ ଜାଗାରୁ ବା ଅଲ୍ ଓଡ଼ିଶାର ପିଲା ଆସିଥିବେ। ରୋଗ ବ୍ୟାଧି ହୋଇପାରେ କରୋନା ମହାମାରୀ ସମୟରେ। ତେଣୁ ଆପଣମାନେ ଏଠାକୁ ବିନା ମାସ୍କରେ ଯିବାକୁ ନିଷେଧ। ସାନିଟାଇଜ୍ ବ୍ୟବହାର କରନ୍ତୁ ଓ ନିଜକୁ ପ୍ରିକସନ୍ରେ ରଖିଲେ ଆପଣମାନେ ରୋଗମୁକ୍ତ ରହିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.